ଭାରତୀୟ ଜନସଞ୍ଚାର ସଂସ୍ଥାନ ଢେଙ୍କାନାଳର ପ୍ରତିଷ୍ଠା ଦିବସ ପାଳିତ ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଇମ୍କା ପକ୍ଷରୁ ଏହାକୁ ପାଳନ କରାଯାଉଛି। ଇଟା ପଥରରେ କେବଳ ଗୋଟିଏ ଅନୁଷ୍ଠାନ ନିର୍ମାଣ ହୋଇଥାଏ କିନ୍ତୁ ହୋଇନଥାଏ, କିଛି ମଣିଷ ଓ ନେତୃତ୍ୱଙ୍କ ସହଯୋଗରେ ଗୋଟିଏ ଅନୁଷ୍ଠାନ ଗଢ଼ା ହୁଏ ବୋଲି କହିଛନ୍ତି ଆଇଆଇଏମ୍ସିର ପୂର୍ବତନ ନିର୍ଦ୍ଦେଶକ ଉମାକାନ୍ତ ମିଶ୍ର। ଇମ୍କାର ସଭାପତି ସନ୍ଦୀପ ସେଠୀ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ଆଗକୁ ଆଡଭାଇଜରୀ ବୋର୍ଡ ଗଠନ ହେବ, ଆଇଆଇଏମ୍ସି କିପରି ଆଗକୁ ବଢ଼ିପାରିବ ସେନି ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। କାର୍ଯ୍ୟକ୍ରମରେ ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।